ଗଡ଼େ ଗଲେ ମହିଳା ଏସ୍ପିଓ। ମହିଳା ଏସ୍ପିଓ ମାନେ ଏବେ କେଉଁଠି? ଏସ୍ପିଓଙ୍କ କାର୍ଯ୍ୟ ଅବଧି ବଢ଼ିଛି ନା ନାହିଁ? ଟ୍ୱିନ୍ ସିଟିରେ ମହିଳାଙ୍କ ସୁରକ୍ଷା ପାଇଁ ଗଠନ ହୋଇଥିବା ଏସ୍ପିଓଙ୍କୁ ନେଇ ଏବେ ଉଠିଛି ପ୍ରଶ୍ନ। ଯୌନ ଶୋଷଣ, ଅଶାଳୀନ ବ୍ୟବହାର ହେଉ କି କମେଣ୍ଟ ମରା, ମହିଳାଙ୍କ ଉପରେ ବଢ଼ୁଥିବା ନିର୍ଯାତନାକୁ ନେଇ ଟ୍ୱିନ୍ ସିଟି ଉପରେ ନଜର ରଖିଥାନ୍ତେ ମହିଳା ଏସ୍ପିଓ। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ କାର୍ଯ୍ୟକାଳ ସମୟରେ ଡିଜିପି ଶ୍ରୀ ଅଭୟଙ୍କ ଉପସ୍ଥିତିରେ ନିଯୁକ୍ତି ପାଇଥିଲେ 246 ମହିଳା ଏସ୍ପିଓ। ସ୍କୁଲ କଲେଜଠୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନର ମହିଳାଙ୍କୁ ନେଇ କମିଶନରେଟ୍ ପୁଲିସ ଗଠନ କରିଥିଲା ମହିଳା ଏସ୍ପିଓଙ୍କର ସ୍ୱତନ୍ତ୍ର ଟିମ୍। କର୍ମଜୀବୀ ମହିଳାଙ୍କ ସମସ୍ୟା, ରୋଡ୍ ରୋମିଓଙ୍କୁ ସାବାଡ଼ କରି ମହିଳାଙ୍କ ସୁରକ୍ଷା ପାଇଁ କାମ କରିଥାନ୍ତେ ଏହି ଏସ୍ପିଓ। ହେଲେ କମିଶନରେଟ୍ ପୁଲିସ ଗଠନ କରିଥିବା ଏହି ମହିଳା ଏସ୍ପିଓ ଏବେ କେଉଁଠି? ସବୁବେଳେ ଗୋଟେ କମିଶନର ଆସିକି ଗୋଟେ ନୂଆ ନିୟମ କରିବେ କିମ୍ବା ଡିଜି କରିବେ, ତାର ଅପେକ୍ଷା ଯଦି ସେମାନେ ପୁରା ପ୍ଲାନିଂ କରିକି ଏଇଟା ଗୋଟେ ପରିଯୋଜନା ହିସାବରେ କରିଲେ ଭଲ ହେବ। ଗୋଟେ ସ୍କିମ୍ ଆସିବ, ଗୋଟେ ସମୟ ପର୍ଯ୍ୟନ୍ତ ଚାଲିବ, ତାପରେ ଧୀରେ ଧୀରେ ମାନ୍ଦା ପଡ଼ିଯିବ, ଆଉ କିଛିଟା NGO ସହଯୋଗରେ କିଛିଟା ଏଇ ତାପରେ ମାନେ ସମସ୍ତଙ୍କର ଫଣ୍ଡିଂ ବନ୍ଦ ହୋଇଯିବ, ପ୍ରୋଗ୍ରାମ ଗୁଡ଼ା କମ୍ ହୋଇଯିବ। ତାର ଅପେକ୍ଷା ଯଦି ପୁରା ଲାଗିକି ଆନ୍ତରିକତା ସହ ଏଇସବୁ କାର୍ଯ୍ୟକ୍ରମ ହେବ, ତାହେଲେ ମୋତେ ଲାଗୁଛି ଏଇଟା ସଫଳ ହୋଇପାରିବ, ନହେଲେ ଏମିତି ପେନ୍ ଆଣ୍ଡ ପେପର୍ରେ ରହିଯିବ। ଯାହା ଗୋଟେ ଯେତେବେଳେ ଯେଉଁ ପ୍ରଶାସନ ରହୁଛନ୍ତି ବା ପୋଲିସ କମିଶନର ରହୁଛନ୍ତି, ସିଏ ଯେତେବେଳେ ଗୋଟେ ଚିତାକୁ ଚିନ୍ତା କରୁଛନ୍ତି ଏବଂ ତାକୁ କାର୍ଯ୍ୟରେ ପରିଣତ କରୁଛନ୍ତି, ଦେଖାଯାଉଛି ଯେ ଯେତେବେଳେ ତାଙ୍କର ବଦଳି ହୋଇଯାଉଛି, ସେତେବେଳେ ଅନ୍ୟ ଯେଉଁ ଜଣମାନେ ଆସୁଛନ୍ତି ତାକୁ ଏଠାରେ କାହିଁକି ଏଇ କାର୍ଯ୍ୟଗୁଡ଼ିକୁ କରୁନାହାନ୍ତି ବା ଏ କାର୍ଯ୍ୟର କ'ଣ ହେଉଛି ତାକୁ ମଧ୍ୟ ରିଭ୍ୟୁ କରୁନାହାନ୍ତି। ତେଣୁ ଗୋଟିଏ ଲାଗୁଛି ଯେ ଯେତେବେଳେ ପ୍ରଶାସନ ବଦଳି ଯାଉଛି, ତେଣୁ ପ୍ରଶାସନ ଯେଉଁ ଗୁଡ଼ିକ ପଦକ୍ଷେପ ନେଇଛନ୍ତି ସେଇଟା ଗୋଟେ ସେଠି ଫାଇଲ୍ରେ ବନ୍ଧା ହେଇକି ରହିଲା ପରି ରହୁଛି। ଅସହାୟ ମହିଳାଙ୍କୁ ସୁରକ୍ଷା ଦେବାରେ କାମ କରିଥାନ୍ତେ ମହିଳା ଏସ୍ପିଓ। ଏମିତିକି କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଉପରେ ଅଭିଯୋଗ ଆସିଲେ ମହିଳା ଏସ୍ପିଓ ତାଙ୍କୁ ଗିରଫ କରିପାରିବେ ବୋଲି କହିଥିଲେ DGP। ପୋଲିସ ଭଳି ମହିଳା ଏସ୍ପିଓଙ୍କୁ କ୍ଷମତା ଦିଆଯିବ ବୋଲି କହିଥିଲେ ତତ୍କାଳୀନ ପୋଲିସ କମିଶନର। ଏବେ ଶୁଣନ୍ତୁ କ'ଣ କହିଥିଲେ DGP ଓ ପୋଲିସ କମିଶନର। It's indeed a great privilege for me to be here and talking to you. From day one, the day I joined, I have maintained that offences against women will be a very high priority for us. ଓଡ଼ିଶା ଅର୍ବନ୍ ପୋଲିସ ଆକ୍ଟରେ ସ୍ୱତନ୍ତ୍ର ପୋଲିସ ଅଫିସର ସେହି ଆଇନଗତ କ୍ଷମତା ଅଛି ଏବଂ ଅଧିକାର ଅଛି ଯାହା ଅନ୍ୟ ଯେକୌଣସି ପୋଲିସ ଅଫିସର ଅଛି। ଯେଉଁଠି ଅଭିଯୋଗ ଆସୁଛି ଯେ ନିର୍ଦ୍ଦିଷ୍ଟ ସ୍ଥାନରେ ଗୋଟିଏ ପିଲା ଛିଡ଼ା ରହି ଝିଅମାନଙ୍କୁ ହଇରାଣ ହରକତ କରୁଛି, ସେ ସ୍ଥାନରୁ ତାକୁ ବାହାର କରିବା ପାଇଁ ତାକୁ ସେଠାରୁ ଏକ୍ସଟର୍ନମେଣ୍ଟ କରାଯିବ। ଟ୍ୱିନ୍ ସିଟିରେ ଅନୁଭବ ହେଉନି ମହିଳା ଏସ୍ପିଓଙ୍କ କାର୍ଯ୍ୟକଳାପ। ସାମାନ୍ୟ ଘଟଣାରେ ମହିଳା ଓ ଯୁବତୀଙ୍କୁ ଥାନା ଆଗରେ ଧାଡ଼ିରେ ଛିଡ଼ା ହେବାକୁ ପଡ଼ୁଛି। ସେପଟେ ବର୍ତ୍ତମାନର ପୋଲିସ କମିଶନର କହିଛନ୍ତି ମହିଳା ଏସ୍ପିଓ ଟିମ୍ ଏବେ ବି ଆକ୍ଟିଭ ଅଛନ୍ତି, କିଛି ଦିନ ତଳେ ମିଟିଂ ମଧ୍ୟ ହୋଇଥିଲା। ତେବେ ପ୍ରଶ୍ନ ଉଠୁଛି ଟ୍ୱିନ୍ ସିଟିରେ କେଉଁଠି ଅଛନ୍ତି ଏସ୍ପିଓ, କାମ କରୁଥିବା ମହିଳା ଏସ୍ପିଓଙ୍କ ସଂଖ୍ୟା କେତେ, ଏସ୍ପିଓଙ୍କ ମାଧ୍ୟମରେ ମହିଳାଙ୍କ ସମସ୍ୟା ପୋଲିସ ପାଖରେ ପହଞ୍ଚୁଛି କି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ରବି ନାରାୟଣ ଜେନାଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।